ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଭୁବନେଶ୍ୱର ସଚିବାଳୟ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ ରାଜମହଲ ଛକଠାରୁ ସହସ୍ରାଧିକ ଚାଷୀ, ଭାଗଚାଷୀ, ମୂଲିଆ ଓ ମହିଳାମାନେ ଏକ ଶୋଭାଯାତ୍ରାରେ ଆସି ଦଖଲୀକୃତ ଜମିକୁ ପଟା, ଧାନ କ୍ୱିଣ୍ଟାଲ 3000 ଟଙ୍କା ଧାର୍ଯ୍ୟ, ଧାନ କ୍ୱିଣ୍ଟାଲକୁ 500 ଟଙ୍କା ବୋନସ, ଭାଗଚାଷୀଙ୍କୁ ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ଅନୁମତି, ମୂଲିଆମାନଙ୍କୁ ବର୍ଷସାରା କାମ ଆଦି ସ୍ଲୋଗାନ ଦେଇ ପିଏମ୍ଜି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଶର 20 ରାଜ୍ୟରେ ଏଆଇ କ୍ୟାକେମେସ୍ ପକ୍ଷରୁ ବଡ଼ ବଡ଼ ଆନ୍ଦୋଳନ କରାଯାଉଛି। ହରିୟାଣା, ଦିଲ୍ଲୀ, ପଞ୍ଜାବ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ଏସବୁ ରାଜ୍ୟରେ ଏଆଇ କ୍ୟାକେମେସ୍ ପକ୍ଷରୁ ଆନ୍ଦୋଳନ ଗଠିତ ହୋଇଯାଉଛି ଏବଂ ଏଠି ଚାଷୀମାନଙ୍କ ସ୍ୱାର୍ଥ ନେଇ ଲଢ଼େଇ ହେଉଛି। କୃଷି ଋଣ ଛାଡ଼ ପାଇଁ ଆମ ତରଫରୁ ବାରମ୍ବାର ଦାବି କରାଯାଇଛି, କିନ୍ତୁ ସରକାର କୃଷି ଋଣ ଛାଡ଼ କରୁନାହାନ୍ତି।